ପଞ୍ଚମ ଶ୍ରେଣୀର ଆଜିର ଏ ମାତୃଭାଷା ଏକାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଫୁଲ ପଦ୍ୟର ବା ଫୁଲ କବିତାର ପ୍ରଥମ ଦୁଇଟି କାଳାଂଶ ପଢ଼ି ସାରିଛେ। ପ୍ରଥମ କାଳାଂଶରେ ବା ପ୍ରଥମ ଭାଗରେ ଆମେ ଫୁଲର ବାସସ୍ଥାନ, ଫୁଲର ବିଭିନ୍ନ ପ୍ରକାର ମହତ୍ତ୍ୱ ଜାଣିଥିଲେ। ଦ୍ୱିତୀୟ କାଳାଂଶରେ ଫୁଲର ବ୍ୟବହାର ବିଷୟରେ ଜାଣିଲେ। ଆଉ ଆଜି ଆମେ ଯେଉଁ ପାଠଟି ପଢ଼ି ଶେଷ କାଳାଂଶ ଏହି ପଦ୍ୟର ପଢ଼ିବାକୁ ଯାଉଛେ, ଏହି ପାଠରେ ବା ଏହି ପାଠର ଏହି ଭାଗରେ ଆମେ ଫୁଲର ବିଶେଷତ୍ୱ ବା ମହତ୍ତ୍ୱ ବିଷୟରେ ଜାଣିବା। ତ ଆମେ ଏବେ ଫୁଲର ଶେଷ ତିନୋଟି ପାଦ ଦେଖିବା। ମୁଁ ପଢ଼ୁଛି, ଦେଖିବା ସମସ୍ତେ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗିଯାଏ ମୁହିଁ ବିଧିରେ, କେଉଁ ଦେବତାର ନବଶେଷିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଆମେ ଜାଣିଲେ ଅର୍ଥଗତ ପାର୍ଥକ୍ୟ ଏଥିରେ ରହିଛି। ବସ ବସ କୀଟ ବସେ ପୁଣି ଶିରେ ସବୁରି। ବସ ଦନ୍ତେଶ ଉପବେଶନ କରିବା, ପିଲାଟି ଚୌକିରେ ବସିଛି, ସେଇ ବସ। ବସ ବଶୀଭୂତ କରିବା, ଆୟତ୍ତ କରିବା, ତାଲବ୍ୟସ ହେଲେ। ପ୍ରତିଶବ୍ଦ ଜାଣିବା ଦେବତା, କେଉଁ ଦେବତାର ନ ବସେ ଶିରେ, ଦେବତା ସୁର, ଶିର ମୁଣ୍ଡ ଆମେ ପୂର୍ବରୁ ଜାଣିଛେ। ଆଉ କଠିନ ବା ନୂତନ ଶବ୍ଦ ହେଲେ କାନ୍ତି ଅର୍ଥ ରୂପ, ବିଧି ମାନେ ବିଧାନ ବା ନିୟମ, ବିଧାନ ଯିଏ କରନ୍ତି ବିଧାତା ବୋଲି ଭଗବାନଙ୍କୁ ଆମେ କହୁ। ପଟ କଦଳୀ ଗଛର ଶୁଖିଲା ଛାଲି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ମାଳ ଗୁନ୍ଥା ଯାଏ। ବିଶେଷ କରି ଯେଉଁମାନେ ପୁରୀ ମନ୍ଦିରକୁ ଯାଇଥିବେ, ସେମାନେ ଯେଉଁ ତୁଳସୀ କିମ୍ବା ଫୁଲ ଗୁନ୍ଥା ଯାଇଥାଏ, ସେ ଯେଉଁ ସୂତା ଭଳି ପଦାର୍ଥରେ ବସ୍ତୁରେ ଗୁନ୍ଥା ଯାଇଥାଏ, ସେଇଟା ହେଉଛି ଆମର କଦଳୀ ପଟ। ସେଇଟା ଶୁଭ ବା ପବିତ୍ରତାର ପ୍ରତୀକ ବୋଲି ଧରାଯାଏ। ତାପରେ ନିସ୍ତରୀ ଉଦ୍ଧାର ପାଇବା। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୁଆରତ ନଳିନୀ ବନକୁ କରଦଳୁ ଗୀତରେ ନିସ୍ତରୀ, ନିସ୍ତରିଲି ଶବ୍ଦଟି ମୁଁ ନିସ୍ତର ତ ଉଦ୍ଧାର ପାଇବା। ଗଜ ଉଦ୍ଧାର କରିଥିଲେ ନା ଭଗବାନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜାଣିଥିଲେ, ଶବ୍ଦ କାଠିନ୍ୟ ଜାଣିଲେ। ଏବେ ଆମେ ଏହାର ପରବର୍ତ୍ତୀ ସମୟରେ ବା ଆ ପରେ ଆମେ ଏହାର ଭାବାର୍ଥକୁ ଆସିବା। ଏବେ ଆମେ ଏହି ଶେଷ ତିନି ପଦଟିର ଭାବାର୍ଥ ଜାଣିବା। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଯୋଗୀ ଅର୍ଥାତ୍ ମୁନି ଋଷି, ଯେଉଁମାନେ ସଂସାର ମୋହରୁ ନିଜକୁ ଦୂରେଇ ରଖି କେବଳ ଈଶ୍ୱରଙ୍କର ଆରାଧନାରେ ସମୟ ଅତିବାହିତ କରିଥାନ୍ତି। ଯୋଗୀ ମୁନି ଋଷିମାନେ ଫୁଲର ରୂପ ଦେଖିଲେ ଶାନ୍ତି ପାଇଥାନ୍ତି, ମାନସିକ ସ୍ତରରେ ଶାନ୍ତି ପାଇଥାନ୍ତି। ନିଜର ପ୍ରିୟ ଦେବତାଙ୍କୁ ପ୍ରସ୍ଫୁଟିତ ପୁଷ୍ପଟିଏ ଯେତେବେଳେ ସେମାନେ ଚଢ଼େଇଥାନ୍ତି ବା ଅର୍ପଣ କରିଥାନ୍ତି, ସେମାନେ ଅତ୍ୟନ୍ତ ଆନନ୍ଦ ଲାଭ କରିଥାନ୍ତି। ସେମାନଙ୍କ ପାଖରେ ଦାମିକିଆ ବା ଦାମୀ ବା ମୂଲ୍ୟବାନ କୌଣସି ପଦାର୍ଥ ଦେବାର ସମ୍ବଳ ନଥାଏ କିମ୍ବା ସେମାନଙ୍କ ମନରେ ସେଭଳି କିଛି ଭାବନା ନଥାଏ। ସେମାନେ ଈଶ୍ୱରଙ୍କୁ, ଏ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ସେଇ ସୃଷ୍ଟିର ପ୍ରାକୃତିକ ଜିନିଷ ଉପହାର ଦେଇ ଅର୍ପଣ କରି ଶାନ୍ତି ଲାଭ କରିଥାନ୍ତି। ଫୁଲ ମଧ୍ୟରେ ଫୁଟିଥିବା ସଜ ଫୁଲ ମଧ୍ୟରେ, ଫୁଲର ପବିତ୍ରତା ମଧ୍ୟରେ, ଫୁଲର ସୌନ୍ଦର୍ଯ୍ୟ ମଧ୍ୟରେ ସେ ନିଜ ଦେବତାଙ୍କର ଅନାବିଳ ପ୍ରତିମୂର୍ତ୍ତିକୁ ଉପଲବ୍ଧି କରିଥାନ୍ତି। ଯେତେବେଳେ ସୁନ୍ଦର ଫୁଲରେ ନିଜର ଦେବତାଙ୍କୁ ସେମାନେ ସଜେଇ ଦେଇଥାନ୍ତି, ତାଙ୍କ ମନରେ ଅପରୂପ ଶାନ୍ତି ଖେଳି ଯାଇଥାଏ। ଆତ୍ମତୃପ୍ତି ଲାଭ କରନ୍ତି ସେମାନେ, ଶାନ୍ତିରେ ତାଙ୍କ ମନ ଭରିଯାଏ। ଆଉ ତା ମଧ୍ୟରେ ସେ ନିଜର ଆରାଧ୍ୟ ଦେବତାଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରିପାରିଥାନ୍ତି। ତେଣୁ କୁହାଯାଏ, ମୋ କାନ୍ତି ଦେଖିଲେ, ଫୁଲର କାନ୍ତି ବା ରୂପ ଦେଖିଲେ ଯୋଗୀ ମୁନି ଋଷିମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। କାରଣ ସେଇ ଫୁଲର ପବିତ୍ରତା ମଧ୍ୟରେ, ଫୁଲର ସୌନ୍ଦର୍ଯ୍ୟ ମଧ୍ୟରେ, ଫୁଲର ସାନ୍ନିଧ୍ୟରେ ସେ ତାଙ୍କର ଦେବତାଙ୍କୁ ସନ୍ତୁଷ୍ଟ କରିପାରିବାର ଯେଉଁ ପ୍ରୟାସ ଥାଏ, ସନ୍ତୁଷ୍ଟ କରିପାରିଥାନ୍ତି ବୋଲି ମନରେ ଯେଉଁ ଭାବନା ଥାଏ, ଚିନ୍ତନ ଥାଏ, ତାହା ପରିପୂର୍ଣ୍ଣ ହୋଇଥାଏ ଫୁଲ ଦ୍ୱାରା। ତେଣୁ ଫୁଲର ରୂପ, ଫୁଲର ଆବିର୍ଭାବ ତାଙ୍କ ମନରେ ଶାନ୍ତି ପ୍ରଦାନ କରିଥାଏ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ ଦେହରେ, ମୋ ସାନ୍ନିଧ୍ୟରେ, ମୋର ପବିତ୍ରତା ମଧ୍ୟରେ, ମୋର ସୌନ୍ଦର୍ଯ୍ୟ ମଧ୍ୟରେ ସେ ଦେବତାଙ୍କର ରୂପକୁ ବା ପ୍ରତିମୂର୍ତ୍ତିକୁ ବା ଅନୁଭବ କରିପାରନ୍ତି। ପରବର୍ତ୍ତୀ ପଦ। ପୂଜା ଲାଗିଯାଏ ମୁହିଁ ବିଧିରେ, କେଉଁ ଦେବତାର ନ ବସେ ଶିରେ। ଅର୍ଥାତ୍ ଏମିତି ସୃଷ୍ଟିରେ କୌଣସି ଦେବତା ନାହାନ୍ତି, ଯାହାଙ୍କ ପାଇଁ ଫୁଲର ଆବଶ୍ୟକତା ହୋଇନଥାଏ। ଆମେ ଯଦି ମନେ ପକାଇବା, ଏମିତି କୌଣସି ଗୋଟିଏ ଦେବତା ପାଇବାନି, ଯାହାଙ୍କର ପୂଜା ପାଇଁ ଫୁଲ ଅର୍ପଣ କରିବାର ଆବଶ୍ୟକତା ନଥାଏ। ତେଣୁ ପ୍ରତ୍ୟେକ ଦେବତାଙ୍କର ଦେବାର୍ଚ୍ଚନା ସମୟରେ ବା ପୂଜା ଅର୍ଚ୍ଚନା ସମୟରେ ଫୁଲ ଅନିବାର୍ଯ୍ୟ ଅଟେ, ନିହାତି ଆବଶ୍ୟକ ମନେ କରାଯାଏ। ଆମେ ଜାଣିଛେ ନା, ଆମର ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଫୁଲମାଳ ଦାୟିତ୍ୱ ଦିଆଯାଇଥାଏ, ଫୁଲ ବିଭାଗ ବଣ୍ଟା ଯାଇଥାଏ। ତାର କାରଣ କ'ଣ? ଫୁଲ ହିଁ ଈଶ୍ୱରଙ୍କ ପାଇଁ ଅର୍ପଣ କରିବାର ସର୍ବଶ୍ରେଷ୍ଠ ଜିନିଷ। ଫୁଲରେ କୌଣସି ଅପବିତ୍ରତା ନଥାଏ, କୌଣସି ସ୍ୱାର୍ଥ ନଥାଏ, କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। ଈଶ୍ୱରଙ୍କ ସୃଷ୍ଟିର ଜିନିଷଟିଏ ଈଶ୍ୱରଙ୍କ ପାଇଁ ଅର୍ପଣ କରାଯାଏ। ତେଣୁ ପ୍ରତ୍ୟେକ ଦେବତାଙ୍କର ମସ୍ତକରେ ଲାଗି ହେବାର, ଦେବାର୍ଚ୍ଚନା ଯୋଗ୍ୟ ହେବାର ଯୋଗ୍ୟତା କେବଳ ଫୁଲର ହିଁ ଥାଏ। କେବଳ ଫୁଲର ଯୋଗ୍ୟତା ବା ସାନ୍ନିଧ୍ୟ ଫୁଲ ପାଇଁ ଉଦ୍ଦିଷ୍ଟ ନୁହେଁ। ଫୁଲ ଦ୍ୱାରା ମଧ୍ୟ ମୁନି ଋଷି ଯୋଗୀମାନେ ଶାନ୍ତି ପାଇଲେ, ଦେବତାଙ୍କର ପୂଜାର୍ଚ୍ଚନା ହେଲା, ସେଇ ପୂଜାର୍ଚ୍ଚନାରୁ ପାଉଥିବା ସୁଫଳ ମଧ୍ୟ ଲୋକମାନେ ପାଇଲେ। ଆଉ ମଧ୍ୟ କ'ଣ ହୁଏ ନା, ମୋହ ଯୋଗୁ ପଟ ଯାଏ ନିସ୍ତରି। ଆମର ଗୋଟେ ଲୋକବାଣୀଟେ ଅଛି, କୁସୁମ ପରସେ ପଟ ନିସ୍ତରେ। ଆମେ ଯେତେବେଳେ ଦେଖିବା, ଆଉ ଟିକେ ଅଲଗା ଅର୍ଥରେ କହିଲେ, କୁସଙ୍ଗ ସଙ୍ଗେ ହେଲେ ସଙ୍ଗ କହନ୍ତି ଆମେ, ମାନେ ଖରାପ ଲୋକଙ୍କ ସହିତ ସାଙ୍ଗ ହେଲେ ଆମର ଖରାପ ଫଳ ପାଇବା। ଯଦି ଫୁଲ ସହିତ, ଫୁଲ ହେଉଛି ଭଲ ପବିତ୍ରତାର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ତାହେଲେ ଫୁଲ ସହିତ ଯଦି ଆମେ ନିଜକୁ ଯୋଡ଼ିଦେବା, ତାହେଲେ ଆମେ ମଧ୍ୟ ସେଇଭଳି ଭାବରେ ପବିତ୍ରତାକୁ ଆମ ମନ ଭିତରେ ଆହରଣ କରିପାରିବା। ଫୁଲକୁ ଯେତେବେଳେ ଗୁନ୍ଥାଯାଏ, କେଉଁ ଆବଶ୍ୟକ ପଡ଼େ? କଦଳୀ ପାଟୁକାର ବା ପାଟୁକା ବା ପଟର, ଯେଉଁ କଦଳୀ ଗଛର ଶୁଖିଲା ଛାଲି। ସାଧାରଣ ସୂତାରେ ଗୁନ୍ଥାଯାଏ ନାହିଁ। ତେଣୁ ସେଇ କଦଳୀ ପଟୁ ବା ପଟ ହେଉଛି ଏକ ସାଧାରଣ ଜିନିଷ ସୃଷ୍ଟିରେ। ଯଦି ସାଧାରଣ ଜିନିଷ, ତାକୁ କେହି, କଦଳୀ ଗଛ ଜାଣିଛେ ଆମେ, କୌଣସି ଜାଳେଣୀ ରୂପେ ବ୍ୟବହାର କରିପାରୁନାହିଁ। କଦଳୀ ଫଳି ସାରିଲା ପରେ କଦଳୀ ଗଛ ମୂଲ୍ୟହୀନ ହେଇ ପଡ଼ିଥାଏ, କଦଳୀ ଗଛର ଛାଲି। ତେଣୁ କିନ୍ତୁ ଯେତେବେଳେ ସେଇ ଶୁଖିଲା କଦଳୀ ଗଛର ଛାଲି ଫୁଲ ସହିତ ଗୁନ୍ଥାଯାଏ ବା ତା ସାହାଯ୍ୟରେ ଫୁଲକୁ ଗୁନ୍ଥାଯାଏ, ଫୁଲ ସହିତ ସେ ଯାଇ ଦେବତାଙ୍କ ଅର୍ପଣ ଯୋଗ୍ୟ ହୋଇଥାଏ। କେତେ ମହାନ ଚିନ୍ତାଧାରା, କେତେ ମହାନ ଫୁଲ! ସାଧାରଣକୁ ଅସାଧାରଣ କରିଦିଏ, ସାମାନ୍ୟକୁ ଅସାମାନ୍ୟ କରିଦେବାର କ୍ଷମତା ବା ଯୋଗ୍ୟତା ରହିଛି ଫୁଲର। ସାଧାରଣ କଦଳୀ ପାଟୁକାଟିଏ ଜନମାନସରେ ଅତି ସାଧାରଣ ସାମାନ୍ୟତମ ଜିନିଷଟିଏ, କିନ୍ତୁ ଯଦି ଫୁଲର ସାନ୍ନିଧ୍ୟ ପାଇଯାଏ ନା, ସେତେବେଳେ ସେ ପ୍ରତ୍ୟେକ ଦେବାଦେବୀଙ୍କର, ପ୍ରତ୍ୟେକ ଦେବତାଙ୍କର, ପ୍ରତ୍ୟେକ ଦେବୀଙ୍କର ମୁଣ୍ଡରେ ବା ସାନ୍ନିଧ୍ୟ ଲାଭ କରିବାର ଅପୂର୍ବ ସୁଯୋଗ ପ୍ରାପ୍ତ କରିଦିଏ। ତେଣୁ ଆମକୁ ପ୍ରତ୍ୟେକ ପଦରୁ କହିଛି, ଭାଷାରେ ବା ଭାଷା ଶିକ୍ଷଣରେ ପ୍ରତ୍ୟେକ ଜିନିଷର ମୂଲ୍ୟବୋଧକୁ ଜୀବନରେ ପ୍ରୟୋଗ କରିବାର ଉଦ୍ଦେଶ୍ୟ ରହିଥାଏ। ତେଣୁ ଆମେ ଏ ପଦରୁ ଶିକ୍ଷା କଲେ ଯେ ଫୁଲ ହେଉଛି ସୃଷ୍ଟିର ଏକ ଅପରୂପ ଅବଦାନ ଆମମାନଙ୍କ ପାଇଁ। ଏହାର ସଯତ୍ନ ବା ଯତ୍ନ ଅତ୍ୟନ୍ତ ଜରୁରୀ। ଫୁଲର ମହତ୍ତ୍ୱକୁ ଯଦି ଆମେ ବିଶ୍ଳେଷଣ କରିବା, ଭାବିବା, ତାହେଲେ ଫୁଲ ଦ୍ୱାରା ଯେମିତି ସାଧାରଣ ଜିନିଷ, ପଟ ଭଳି ଜିନିଷଟି ଅସାଧାରଣ ଯୋଗ୍ୟତା ହାସଲ କରିପାରୁଛି, ସେଇଭଳି ଆମେ ଜୀବନରେ ପ୍ରତ୍ୟେକ ସମୟରେ ଅସାମାନ୍ୟ, ଅସାଧାରଣ, ମହତ୍ ଲୋକଙ୍କର ଆଶ୍ରୟ ନେବା, ସତ୍ କର୍ମରେ ଲିପ୍ତ ରହିବା, ପବିତ୍ରତା ଗୁଣକୁ ମନ ମଧ୍ୟରେ ରଖିବା, ଫଳତଃ ଆମର ଶାରୀରିକ ସୌନ୍ଦର୍ଯ୍ୟ ଅପେକ୍ଷା ମାନସିକ ସୌନ୍ଦର୍ଯ୍ୟ ବିକାଶ ଲାଭ କରିବ ଏବଂ ଆମର ଜୀବନ ମଧ୍ୟ ଦେବତାଙ୍କୁ ଅର୍ପଣ ଯୋଗ୍ୟ ହୋଇଯିବ, ଅର୍ଥାତ୍ ଧନ୍ୟ ହୋଇଯିବ। ତ ଆଜି ଆମର ଏଇ ପଦଟିର ଶେଷ କାଣାଂଶ ଆମେ ସାରି ଦେଇଛେ। ଏହାର ପରବର୍ତ୍ତୀ ସମୟ କାର୍ଯ୍ୟକର୍ତ୍ତା।